ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେଭ୍ କୋଷ୍ଟାଲ ଲାଇଫ୍ କଇଁଚ ସୁରକ୍ଷା ଓ ପୁନରୁଦ୍ଧାର ଅଭିଯାନ ପାଇଁ ତାର କାର୍ଯ୍ୟ ସର୍ବଦା ଜାରି ରଖିଛି ଏବଂ ଆମେ ଏବେ ମଧ୍ୟ ବେଳାଭୂମିରେ ଅଛୁ, ଯେଉଁଠିକି ସାମୁଦ୍ରିକ କଇଁଚମାନେ ସେମାନଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ଆସୁଛନ୍ତି। ସେମାନଙ୍କର ସ୍ୱାଗତ ବା କୌଣସି ଆହତ କଇଁଚ ଆସିଲେ ସେମାନଙ୍କ ସୁରକ୍ଷା ପାଇଁ ଏବେ ସେଭ୍ କୋଷ୍ଟାଲ ଲାଇଫ୍ର ସମସ୍ତ ସଦସ୍ୟମାନେ ବିଚ୍ରେ ଅଛନ୍ତି ଏବଂ ଆଶା କରୁଛି ଯେ ଆପଣମାନେ ଆମକୁ ଏହି ସହଯୋଗ ଦେଉଥିବେ। ଏଇ ଯେଉଁ କଇଁଚ ସୁରକ୍ଷା ଓ ପୁନରୁଦ୍ଧାର ଅଭିଯାନ, ଆମକୁ ଆମ ଉପକୂଳ ପାଇଁ ଗୋଟେ ନୂଆ ଅତିଥି ସାମୁଦ୍ରିକ କଇଁଚ ହଜାର ହଜାର କିଲୋମିଟର ଅତିକ୍ରମ କରି ଜଳପଥରେ ଆସି ଆମ ଉପକୂଳକୁ ସୁରକ୍ଷିତ ମନେ କରି ଗୋଟେ ଅଣ୍ଡାଦାନ ପାଇଁ ଆସିଥାଏ। ତେଣୁ ତାଙ୍କ ସୁସ୍ଥ ଏନ୍ତୁଳିଶାଳ ପାଇଁ ଯେମିତି ଗୋଟେ ମାଟି ତାର ଛୁଆକୁ ଜନ୍ମ କରିବା ପୂର୍ବରୁ ଗୋଟେ ଏନ୍ତୁଳିଶାଳ ପ୍ରସ୍ତୁତ କରାଯାଇଥାଏ, ସେଇଭଳି କଇଁଚ କିଭଳି ଭାବରେ ଆସି ସମୁଦ୍ର ଉପକୂଳରେ ଅଣ୍ଡା ଦେଇକି ଠିକ୍ ଭାବରେ ଫେରିବ, ସୁରକ୍ଷିତରେ ଫେରିବ, ସେଇଥିପାଇଁ ଆମର ଏ ପ୍ରୟାସ କଇଁଚ ସୁରକ୍ଷା ଓ ପୁନରୁଦ୍ଧାର ଅଭିଯାନ। ତେଣୁ ସେଭ୍ କୋଷ୍ଟାଲ ଲାଇଫ୍ ସବୁବେଳେ ପ୍ରୟାସ ଜାରି ରଖିଛି ଜଳ, ଜଙ୍ଗଲ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କର ସୁରକ୍ଷା ଓ ସେବା ପାଇଁ। ତେଣୁ ଆଶା କରୁଛି ଯେ ଆମମାନଙ୍କ ସ୍ୱର ସହିତ ଆପଣମାନଙ୍କ ସ୍ୱର ନିହାତି ମିଶିବ ଏବଂ ସମସ୍ତେ ମିଶି ଗୋଟେ ଗୋଟେ ଜୀବର ଜୀବନକୁ ମୂଲ୍ୟବାନ ଭାବି ସୁରକ୍ଷା ଦେବା। ଦେଖନ୍ତୁ, ସେଇ ସାମୁଦ୍ରିକ କଇଁଚ ମାନେ ସେମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଜାରି ରଖିଛନ୍ତି, ଯେଉଁଟାକି ଦେଖନ୍ତୁ, ସେମାନେ ସେମାନଙ୍କର ଅଣ୍ଡାଦାନ ପାଇଁ କେତେ ସୁନ୍ଦର ଭାବରେ ସେମାନଙ୍କ ଗାତ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ଆସିବା ବାଟ ଏବଂ ଯିବା ବାଟ ଦୁଇଟାକ ଭିନ୍ନ। ସେମାନେ ଆସୁଛନ୍ତି ଗୋଟେ ଟ୍ରାକରେ, ଗୋଟେ ଗାତ କରୁଛନ୍ତି, ତାପରେ ଦ୍ୱିତୀୟ ଗାତଟି କରୁଛନ୍ତି, ଦ୍ୱିତୀୟ ଗାତରେ ଅଣ୍ଡା ଦେଇ ଆଉ ଗୋଟେ ଗାତ ମଧ୍ୟ ତୃତୀୟ ଗାତ କରିକି ସେମାନେ ପୁଣି ଆଉ ଗୋଟେ ଟ୍ରାକରେ ଫେରି ଯାଉଛନ୍ତି। ଏହା ଅର୍ଥ କଣ ନା ସେମାନଙ୍କର ଅଣ୍ଡାକୁ ସୁରକ୍ଷିତ ରଖିବା ପାଇଁ ବା ବିଲୁଆ କୁକୁରମାନେ କେମିତି ନ ଜାଣିପାରିବେ କୋଉଠି ଅଣ୍ଡା ଦିଆଯାଇଛି ବା ସେମାନଙ୍କର ଅଣ୍ଡା କୌଣସି କ୍ଷତିଘାତ ନ ହେବା ପାଇଁ ସେମାନେ ଏଇଭଳି ପନ୍ଥା ଆପଣେଇଥାନ୍ତି। ତିନୋଟି ଗାତ କରି ଗୋଟିଏ ଗାତରେ ଅଣ୍ଡା ଦେଇକି ଆଉ ଦୁଇଟି ଗାତକୁ ସେମାନେ ବନ୍ଦ କରି ପଳେଇଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ଅଣ୍ଡା ଦଉଛନ୍ତି ଏବଂ କିଭଳି ଭାବରେ ସେମାନେ ଗୋଟେ ମାନେ ମଣିଷଠୁ ଅଧିକ ଯତ୍ନବାନ ନେଉଛନ୍ତି ସେମାନଙ୍କର ଅଣ୍ଡାକୁ କିଭଳି ଭାବରେ ନଷ୍ଟ ନ ହେବ ଏବଂ ଭବିଷ୍ୟତରେ ସମସ୍ତ ଅଣ୍ଡା ଛୁଆ ଫୁଟି ପୁଣି ସମୁଦ୍ରକୁ ଯିବେ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଯେଉଁ କଇଁଚମାନେ ଅଣ୍ଡା ଦେବା ପାଇଁ ଆସନ୍ତି, ସେମାନେ ଅଣ୍ଡା ଦେଇ ଗଲା ପରେ ସେମାନଙ୍କ ଛୁଆ ସେମାନଙ୍କର ପଥକୁ ଅନୁସରଣ କରି ସେଇ ରାସ୍ତାରେ ଯାଇଥାଏ, ଯୋଉଟାକି ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଯେତେବେଳେ ତାଙ୍କ ଅଣ୍ଡାରୁ ଛୁଆ ଜନ୍ମ ହୁଏ, ସେ ମାର ପଥକୁ ଅତିକ୍ରମ କରି ସମୁଦ୍ରକୁ ପ୍ରବେଶ କରିଥାଏ। ମା ଯେଉଁ ପଟେ ଥାଏ, ମା ଯେଉଁ ସାଗର ମହାସାଗର ଥାଏ, ଛୁଆ ତାକୁ ହିଁ ଅନୁସରଣ କରିଯାଏ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏବଂ ଯାହା ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନବାଚୀ, ଛୁଆ ସହିତ ମାର ମିଳନ ହୁଏ କି ନାହିଁ, ତାହା ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କଇଁଚମାନେ କେବଳ ଆମ ଉପକୂଳକୁ ଆସନ୍ତିନି ସେମାନଙ୍କର ବଂଶ ବୃଦ୍ଧି କରିବା ପାଇଁ, ସେମାନେ ଆମ ଅର୍ଥନୀତି ବିକାଶର ଗୋଟିଏ ପୃଷ୍ଠ ଭୂମିକା ଗ୍ରହଣ କରିଥାନ୍ତି। କାରଣ କଇଁଚମାନଙ୍କର ମାନେ ପ୍ରିୟ ଖାଦ୍ୟ ହେଉଛି ଜେଲି ଫିସ୍ ଏବଂ ଜେଲି ଫିସ୍ର ଖାଦ୍ୟ ହେଉଛି ଛୋଟ ଛୋଟ ସାମୁଦ୍ରିକ ଜାଆଁଳ ମାନେ ବା ଛୋଟ ଛୋଟ ମାଛ ମାନେ। ତେଣୁକରି ଜେଲି ଫିସ୍କୁ ଯେତେବେଳେ ଆମ କଇଁଚମାନେ ଖାଇ ଦିଅନ୍ତି, ସେତେବେଳେ ଜାଆଁଳର ସଂଖ୍ୟା ବଢିଯାଏ ବା ଛୋଟ ଛୋଟ ମାଛମାନଙ୍କ ସଂଖ୍ୟା ବଢିଥାଏ, ଯାହା ଉପରେ ଯେଉଁ ସମୁଦ୍ର ଉପରେ ନିର୍ଭର କରିକି ଆମର ମତ୍ସ୍ୟଜୀବୀ ମାନେ ପେଟ ମାନେ ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ଅର୍ଥନୀତି ବିକାଶରେ ଭୂମିକା ନିର୍ବାହ କରିଥାଏ। ତେଣୁକରି ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଏ ଜୀବଟିକୁ ଆମେ କେମିତି ସୁରକ୍ଷା ଦେବା ଏବଂ ଯଦି ଆମେ ଦେଖିବା କୋଉଠି ଆଘାତପ୍ରାପ୍ତ ଜୀବଟି ଅଛି ବା କେଉଁଠି ଅଣ୍ଡା ଦେଲା ବେଳେ ବିଲୁଆ, କୁକୁର ବା ଅନ୍ୟମାନେ କେହି ତାଙ୍କୁ ଆଘାତ ଦଉଛନ୍ତି, ତାହେଲେ ଆମେ ନିକଟସ୍ଥ ଜଙ୍ଗଲ ଅଧିକାରୀମାନଙ୍କୁ ଜଣାଇବା ଏବଂ ତୁରନ୍ତ ଏବଂ ସେମାନଙ୍କର କେମିତି ରେସ୍କ୍ୟୁ ହେଇପାରେ, ସେ ବିଷୟରେ ଚିନ୍ତା କରିବା। ଆମେ ଆଶା କରୁଛୁ, ଆଉ ଥରେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଆମେ ମିଳିମିଶି ଏ ଜୀବଟିର ସୁରକ୍ଷା ଦେବା। ଆମର ଯୋଉ ପୁରୀ ଜିଲ୍ଲାର ବିଭିନ୍ନ ଉପକୂଳକୁ ଆସୁଛନ୍ତି ଏ କଇଁଚମାନେ, ସହର କୁହନ୍ତୁ, ସହର ବାହାରେ ଥିବା ବେଳାଭୂମି କୁହନ୍ତୁ, ଯୋଉ ଆସୁଛନ୍ତି, ସେ ସମସ୍ତ ଜାଗାରେ ଯୋଉମାନେ ଆପଣମାନେ ଦେଖୁଛନ୍ତି, ସେମାନଙ୍କର ସୁରକ୍ଷା ଦେବା ପାଇଁ ଚିନ୍ତା କରିବା ବା ଆମେ ସମସ୍ତେ ମିଳିମିଶି ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।